ଭାରତୀୟ ଛାତ୍ରୀଙ୍କ ମୃତ୍ୟୁରେ ହସିଲା ଆମେରିକା ପୋଲିସ। ପୋଲିସର ଏକ ଅଭଦ୍ରାମୀ କଣ ମାନବିକତା ଭୁଲି କଲାଣି। ଜଣକ ଉପରେ ଗାଡ଼ି ଚଢ଼ାଇ ମାରିବା ପରେ ବି ହସୁଛନ୍ତି ପୋଲିସ ଅଧିକାରୀ। ଆମେରିକାରେ ଜଣେ 23 ବର୍ଷିଆ ଭାରତୀୟ ଛାତ୍ରୀ ଜାହ୍ନବୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଛାତ୍ରୀ ଜଣକ ରାସ୍ତାରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଗୋଟିଏ ପୋଲିସ କାର୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ବି ହୋଇଗଲା, କିନ୍ତୁ ପୋଲିସ ଅଧିକାରୀଙ୍କ ସେତିକି ବି ବୁଦ୍ଧି ନାହିଁ ଯେ ଗାଡ଼ି ଅଟକାଇ ମୃତ ଯୁବତୀଙ୍କ ପାଖକୁ ଟିକେ ଯିବ। ଯିବା ତ ଦୂରର କଥା, ଗାଡ଼ି ଭିତରେ ବସି ହସି ହସି ଉପରିସ୍ଥ ଅଧିକାରୀଙ୍କୁ ସେହି କଥା ଜଣାଉଥିଲେ। ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ଭାରତୀୟ ଛାତ୍ରୀଙ୍କ ପ୍ରତି ପୋଲିସ ଅଧିକାରୀଙ୍କ ଏପରି ସମ୍ବେଦନହୀନ ବ୍ୟବହାରକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କିଛି ମାସ ତଳର ଏହି ଘଟଣା ହୋଇଥିବା ବେଳେ ଏହା ବର୍ତ୍ତମାନ ଭାଇରାଲ ହେଉଛି। 23 ବର୍ଷୀୟ ଆନ୍ଧ୍ରପ୍ରଦେଶର ଜାହ୍ନବୀ କଣ୍ଡୁଲା ଆମେରିକାରେ ରହି ମାଷ୍ଟର ଡିଗ୍ରୀ କରୁଥିଲେ। ଘଟଣା ଅନୁସାରେ ଗତ 23 ଜାନୁଆରୀରେ ସିଆଟେଲ୍ର ରାସ୍ତାରେ ଯାଉଥିବା ସମୟରେ ପୋଲିସର ଏକ କାର୍ ଆସି ତାଙ୍କୁ ଧକ୍କା ଦେଇ ଚାଲିଗଲା, ଫଳରେ ଜାହ୍ନବୀଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଦୁଃଖର କଥା ହେଉଛି ଯେ ଏହି ସମୟରେ ପୋଲିସ ଅଧିକାରୀ ଜଣକ ସେଠାରେ ଗାଡ଼ି ନ ରଖି ପଳାଇଥିଲେ, ଆଉ ହସି ହସି ଉପରିସ୍ଥ ଅଧିକାରୀଙ୍କୁ କହୁଥିଲେ ତା ଜୀବନର ମୂଲ୍ୟ ଏମିତି କେତେ ଥିଲା ଯେ ଗୋଟିଏ $11,000 ଚେକ୍ ଦେଇଦେଲେ କାମ ଶେଷ। ଯାହାକୁ ଶୁଣିବା ପରେ ଭାରତୀୟଙ୍କ ମନରେ ଆଘାତ ହୋଇଛି। ଏତେ ବଡ଼ ଦେଶରେ ଭାରତୀୟ ଯୁବତୀଙ୍କ ମୃତ୍ୟୁକୁ ନେଇ ଏଭଳି କଦର୍ଯ୍ୟ ବ୍ୟବହାର ଆଦୌ ଠିକ୍ ନୁହେଁ। ଏହା ସହ ପ୍ରଶ୍ନ ଉଠୁଛି କି କ'ଣ ମାନବିକତା ଭୁଲିଗଲାଣି ପୋଲିସ? ଜଣକୁ ମାରିବା ପରେ ବି ତା ଜୀବନର ମୂଲ୍ୟ କିଛି ନାହିଁ ବୋଲି କହି ଥଟା ପରିହାସ କରିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।